କୋର୍ଟଙ୍କର ଗୋଟିଏ ରାୟ ଆସିଲେ ଆମେ ଶୁଣିବା କର୍ତ୍ତବ୍ୟ ଏବଂ ଶୁଣିବା ମଧ୍ୟ। କିନ୍ତୁ ଡିମ୍ପଲଙ୍କ କ୍ଷେତ୍ରରେ ଦେଖାଯାଇଛି ଗୋଟେ ଭିନ୍ନ ମୋଡ଼, ଏଇଥିପାଇଁ ଭିନ୍ନ ମୋଡ଼, ଗତକାଲି ଯେତେବେଳେ କୋର୍ଟ ଗୋଟେ ରାୟ ଶୁଣାଇଲେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ନିୟମ ମୁତାବକ ଯେ ଯେଉଁ ଗୃହ ସଖୀ ଗୃହ କଥା କହିବା, ସେହି ଗୃହରେ ଯେଉଁ ମହିଳାମାନଙ୍କର କେହି ନଥାନ୍ତି ସେମାନେ ସେଠି ରହିଥାନ୍ତି। ତ ଡିମ୍ପଲ ରାୟ ଶୁଣିଲା ପରେ ସେ କହିଥିଲେ ଯେ ମୁଁ ସେଠାରେ କାହିଁ ରହିବି, ମୋର ସ୍ୱାମୀ ଅଛନ୍ତି, ପରିବାର ଲୋକ ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ସେତେବେଳେ କୋର୍ଟ ସେ ଯାଇଥିଲେ ଗତକାଲି, ଆମେ ପୂର୍ବ କଥାକୁ ପରେ ଆମେ ଆଲୋଚନା କରିବା, ଗତକାଲିର ଆଲୋଚନା କରିବା ଯେହେତୁ ସେପଟୁ ପ୍ରଶ୍ନ ହୋଇଛି। ଆପଣ ଗତକାଲି କୋର୍ଟକୁ ଯାଇଥିଲେ, ଆପଣ କ'ଣ ପ୍ରେୟାର କରିଥିଲେ ଆଉ କୋର୍ଟଙ୍କ ତରଫରୁ ଆପଣଙ୍କୁ କ'ଣ ବାର୍ତ୍ତା ଆସିଲା? ମୁଁ ପ୍ରେୟାର କରିଥିଲି ଯେ ମୋତେ ମୋ ହଜବେଣ୍ଡଙ୍କ ସହିତ ମିଶିକି ରଖାଇବାକୁ ମାନେ ଅର୍ଡ଼ର କରାଯାଉ, ମାନେ ମୁଁ ମୋ ହଜବେଣ୍ଡଙ୍କ ସହିତ, ମୋ ହଜବେଣ୍ଡ ମୋତେ ଆସନ୍ତୁ ଏଠୁ, ମୋତେ ଗ୍ରହଣ କରିକି ନିଅନ୍ତୁ ଆଉ ସେ ଯେଉଁଠି ବି ରହିବେ ତାଙ୍କ ସହିତ ମୋତେ ରଖାଯାଉ ବୋଲି ମୁଁ ପ୍ରେୟାର କରିଥିଲି। କିନ୍ତୁ ମୋତେ ରାୟ ଶୁଣା ହେଲା ଯେ ତମେ ଯାଇକି ସଖୀ ସେଣ୍ଟର୍ରେ ରୁହ। ସଖୀ ସେଣ୍ଟର୍ ନିରାଶ ଲୋକମାନଙ୍କ ପାଇଁ ହୋଇଥାଏ, ଯେଉଁମାନଙ୍କର ମା' ବାପା ନଥିବେ, ଯେଉଁମାନଙ୍କର ଆଶ୍ରୟ ଦେବା ପାଇଁ କେହି ନଥିବେ, ତାଙ୍କମାନଙ୍କ ପାଇଁ ସଖୀ ସେଣ୍ଟର୍ ହୋଇଥାଏ। କିନ୍ତୁ ମୁଁ ବୁଝିପାରିଲିନି ମୋତେ କାହିଁକି ନେଇ ସଖୀ ସେଣ୍ଟର୍ ରହିବା ପାଇଁ କୁହାଗଲା। ତ ଗୋଟେ କଥା, ଯେତେବେଳେ ରାୟ ଶୁଣାଇଲା ପରେ ତାପରେ ଆପଣ କ'ଣ କଲେ, କେମିତି ଆସିଲେ ସେଠୁ? ରାୟ ଶୁଣିଥାନ୍ତି ମୋ ପାଖେ ପୁରା ସବୁ ସଖୀ ସେଣ୍ଟର୍ ସମସ୍ତେ ଡକ୍ୟୁମେଣ୍ଟାରୀ ଦେଖାଇଲେ କି, ଆପଣ କିଛି ସିଗ୍ନେଚର୍ କଲେ କି ରାୟ ଉପରେ? ନାଇଁ ନାଇଁ, ମୋତେ କହିଲେ ଜଷ୍ଟ କଥା ଏମିତି ଜଷ୍ଟ ଆସିଲେ କି ହଁ ତମକୁ ଅର୍ଡ଼ର କରାହେଇଛି ଯେ ତମ ସଖୀ ସେଣ୍ଟର୍ରେ ରହିବ ବୋଲି। ମୁଁ ଅର୍ଡ଼ର କ'ଣ କେମିତି, ସେ ଅର୍ଡ଼ରଟା ମୁଁ ଦେଖିନି ବି, ମୁଁ କୌଣସି ସିଗ୍ନେଚର୍ କରିନି, ଏମିତିକି ମୋର ଯିଏ ଥିଲେ ଆମର ଆଡ଼ଭୋକେଟ୍ ସେ ବି ଦେଖିନାହାନ୍ତି ଯେ ଅର୍ଡ଼ରଟା କେଉଁ ପ୍ରକାର କେମିତିକା, ମୋ ସିଗ୍ନେଚର୍ ତ ଦୂର କଥା ମୁଁ ଦେଖିନି ବି। ତା'ପରେ ମୁଁ ବସିଥିଲି, ପୋଲିସ ପ୍ଲାଟୁନ୍କୁ ଡକା ହେଲା, ଏକ୍ସଟ୍ରା ଡକା ହେଲା, ଆଉ କଲେକ୍ଟର ଅଫିସ୍ରୁ ବି ଡକା ହେଇଥିଲା। କିନ୍ତୁ ସେତେବେଳେ ମାନେ ମୁଁ ବସିଥାଏ, ମୁଁ ମାଆ ଗଲେ, ପ୍ରମିଳା ମାଆ ଗଲେ ମୋତେ ସେଇଠୁ ନେଇକି ଆସିଲେ, ତାଙ୍କ ସାହାଯ୍ୟ ମୁଁ ଆଜି ଏଇଠି ଅଛି। ନହେଲେ କୋର୍ଟରେ ଆପଣଙ୍କ ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲୁ, ଆଖି ଛଳ ଛଳ କରି କହୁଥିଲେ ଯେ ସ୍ୱାମୀ ଆସିଲେନି ପ୍ରଥମ ଥର କରି, ତାପରେ ଆଉ ଥରେ ଆପଣ ଯେତେବେଳେ କୋର୍ଟକୁ କ'ଣ କହିଲେ ସେତେବେଳେ, ତାପରେ ସ୍ୱାମୀ ଆସିଲେ? ମୁଁ ସିଧାସଳଖ ସାର୍ଙ୍କୁ କହିଦେଲି, ମୁଁ କହିଲି ସାର୍ ଆପଣ ଦେଖୁଛନ୍ତି ନା ମୁଁ ଯେମିତି କହିବାର ଯେ ମୋ ହଜବେଣ୍ଡକୁ ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ କରାହେଉନି, ଏମିତି କାହିଁ କରାହେଉନି, ଯଦି ସେ ସତରେ ଅଛନ୍ତି ତାହେଲେ ଫ୍ରଣ୍ଟକୁ ଆପଣ କାହିଁ ଆସିଲେ, ମୁଁ ତ ଆସିଲି ନା। ହାଜର ତମେ କିଏ କିଏ ଆପଣ ଯାଇଥିଲେ? ଫାଷ୍ଟରେ ମୁଁ ଏକା ଯାଇଥିଲି, ଆଉ ସଖୀ ସେଣ୍ଟର୍ରେ ଦୁଇ ତିନି ଜଣ ମ୍ୟାଡ଼ାମ୍ ଆପଣଙ୍କ ଶ୍ୱଶୁର ଯାଇଥିଲେ, ହଁ, ଆଉ ତାଙ୍କ ପଟରୁ ଶ୍ୱଶୁର ହିଁ ଆସିଥିଲେ, ହଜବେଣ୍ଡ ଆସିନଥିଲେ। ତା'ପରେ ମୁଁ ପଳେଇ ଆସିଲି ହେରି, ଆସିବାର ହାଫ୍ ଏନ୍ ଆୱାର୍ ୱାନ୍ ଆୱାର୍ ପରେ ପୁଣି ମୋତେ ଡକା ହେଲା, ମୁଁ ଗଲାବେଳେ ହଜବେଣ୍ଡ ଥିଲେ। ତା'ପରେ ମୋତେ ସାର୍ କହିଲେ କ'ଣ ନା କି, ଆଉ ଦେଖ ତମ ହଜବେଣ୍ଡ ଆସିଛନ୍ତି, ବସ୍ ମୁଁ ଦେଖିଲି ସାର୍ଙ୍କୁ ଥ୍ୟାଙ୍କ ୟୁ କହିଲେ, ସାର୍ କହିଲେ ହଉ ପଳାଓରେ ଏଥର, ବସ୍ ମୁଁ ପଳେଇ ଆସିଥିଲି। ଆପଣଙ୍କ ହଜବେଣ୍ଡ ସହିତ ସେଠାରେ ସେମିତି କିଛି ଦେଖା ସାକ୍ଷାତ ହୋଇଥିଲା କି, ସେମିତି କିଛି ସେ ଆପଣଙ୍କୁ ଦେଖିଥିଲେ କି? ନା ବିଲକୁଲ ବି ନାହିଁ ଆଜ୍ଞା, ଦୁଇ ଜଣ ଆମ ମଝିରେ କେବଳ ଦୁଇ ଜଣ ହିଁ ଥିଲେ, ବସ୍ ସେ ମୋତେ ଦେଖିନଥିଲେ, ମୁଁ ତାଙ୍କୁ ଦେଖିଥିଲି। କିନ୍ତୁ ଏମିତି ନାହିଁ ନା ଯେ କି ଯାଇ ଜବରଦସ୍ତ ତାଙ୍କ ହାତ ଧରିକି ତାଙ୍କୁ କହିଦେବି ଯେ କାହିଁ ଏମିତି କଲ ବୋଲି, ମୁଁ ଭାବିଥିଲି ସେ ମେ ବି ମୋତେ ଦେଖିବେ କି କ'ଣ କହିବେ, କିନ୍ତୁ ସେ ସେମିତି କଲେନି, କେଉଁ ପ୍ରେସରରେ ପଡ଼ି ହଉ କି ସେ ନିଜ ଇଚ୍ଛାରେ ହଉ କିଛି କଲେନି, ତ ମୁଁ ବି ଆଉ କ'ଣ କହିଥାନ୍ତି, ମୁଁ ବି କିଛି କଲି। ଗୋଟେ ଗୋଟେ ସନ୍ତୋଷ ମୁଁ ଟିକିଏ ସମୟ ନେବି, ଆପଣ ଗୋଟେ ରେକର୍ଡ଼ ଭାଇରାଲ କରିଥିଲେ, ଯେମିତି ଆମମାନଙ୍କୁ ମଧ୍ୟ ଦେଇଥିଲେ ଯେ ଗଣମାଧ୍ୟମକୁ ଦେଇଥିଲେ, ସେ ରେକର୍ଡ଼ରେ ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ଚାହୁଁଛନ୍ତି, ବାପାଙ୍କୁ ପଚାରୁଛନ୍ତି ବା ଆପଣଙ୍କ ଶ୍ୱଶୁରକୁ ପଚାରୁଛନ୍ତି, ବାପା ଆପଣ କାହିଁକି ରିସିଭ୍ କରିବେନି ବୋହୂଙ୍କୁ, କ'ଣ ପାଇଁ ରିସିଭ୍ କରିବେନି, ରିଜନ୍ କ'ଣ ଅଛି? ତାମାନେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ଚାହୁଁଥିଲେ, ତ ଆପଣଙ୍କ ଶ୍ୱଶୁର ସେଠାରେ ବିଭିନ୍ନ ବାହାନା କରୁଥିଲେ, ଆପଣଙ୍କୁ ମଧ୍ୟ ଆକ୍ଷେପ କରିକି ବିଭିନ୍ନ କଥା କହୁଥିଲେ, ସେ ରେକର୍ଡ଼ ସମ୍ପୂର୍ଣ୍ଣ ଭାବରେ ଆମେ ମଧ୍ୟ ଶୁଣିଛୁ। ହୋଇଥାଇପାରେ ତାଙ୍କ ବାପାଙ୍କ କର୍ତ୍ତବ୍ୟ ଅଛି ପୁଅକୁ କହିବା, କିନ୍ତୁ ଯେତେବେଳେ କୋର୍ଟ ମ୍ୟାରେଜ୍ ହୋଇସାରିଛି ଏମିତି କହିବାଟା ଆପଣଙ୍କୁ କେତେ ଆଗ? ଦେଖନ୍ତୁ, ବାପା ପୁଅକୁ ବୁଝେଇ ପାରିବ ସେଥିରେ କୌଣସି ବି ମନ ନାହିଁ, କାହିଁକିନା ଫାଷ୍ଟରେ ବାପା ହିଁ ଆସିଥାଏ। କିନ୍ତୁ ଏଇଟା ନୁହଁ ଯେ ସେ ଝିଅର ଯେ ଝିଅ କ'ଣ କରୁଛି ରେ, ଗୋଟେ ସିମ୍ପଲ ଫିଜିକ୍ସ କରୁଛି ରେ, ଆଉ ଏଇଟା ଦେଖାଗଲାନି ଫିଜିକ୍ସ ପରେ ମୁଁ କ'ଣ କ'ଣ କରୁଛି, କହୁଛନ୍ତି କି 2014 ଆଜି ପର୍ଯ୍ୟନ୍ତ ସେ ମେଡ଼ିକାଲ ପାଇଛି, ଏଇଟା ବୁଝିପାରେନି 2014 2017 ଯେ ମୋ ବାପାଙ୍କ ଅପରେସନ୍ ଚାଲିଥିଲା, ଟିକେ ଚାଲନ୍ତୁ ଅପରେସନ୍ର ରେକର୍ଡ଼ ଯାକ ଟିକେ ଦେଖିଦେବେ, ହଁ ମୁଁ ସେଇଥିପାଇଁ ଫିଜିକ୍ସ କଲି, ବିଏସ୍ସି ନର୍ସିଂ ଜଏନ୍ ହେଲି, ଆଫ୍ଟର ଦ୍ୟାଟ୍ MBBS ପାଇଲି, କିନ୍ତୁ MBBS ପାଇଲା ପରେ ମୋ ରାଙ୍କ MKCG ଆସିଲା ପରେ ବି ମୁଁ ଜଏନ୍ ହେଇପାରିଲିନି, କାହିଁକିନା ମୋର କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥାଇପାରେ ଆଜ୍ଞା, ମୋ ବାବାଙ୍କର ଅପରେସନ୍ ଚାଲିଛି, ଆମ ଘରକୁ ଚଳେଇବ କିଏ, ବାବାଙ୍କର ପଇସାରେ ହିଁ ତ ଚଳେଇବ ନା, ମୋ ବାବା ଜଣେ ପୋଲିସ ଅଫିସର, କିନ୍ତୁ ହଠାତ୍ କିନା ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ହେଲା ପରେ ମୋ ବାବା ଆଉ ଗଲେନି ବି ଥାନାକୁ, ପୁରା ପ୍ରାୟ 5 ବର୍ଷ ହେଲା ମୁଁ MKCG ପ୍ରଥମ ଦିନ ଆସିଥିଲେ।
ଯେମିତିକି ଶାଢ଼ୀ ପିନ୍ଧିଥିଲେ, ବିବାହ ଢଙ୍କରେ ଆସିଥିଲେ, ଶଙ୍ଖ ମଧ୍ୟ ଆସିଥିଲା, ସେତେବେଳେ ଆପଣ କବାଟ ଠକ୍ ଠକ୍ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ 3-4 ଦିନ ଭିତରେ ଆପଣଙ୍କ ଶ୍ୱଶୁର ପ୍ରଥମେ ଦେଖାହେଲେ। ସେଇ 3-4 ଦିନ ଭିତରେ କିଏ ଆପଣଙ୍କୁ ଅନ୍ତତଃ ତଳକୁ ଆଣି ଆସିକି ଅନେଇଛନ୍ତି କି? ହଁ ହଁ, ମୁଁ ଯେଉଁଦିନ ଫାର୍ଷ୍ଟ ଟାଇମ୍ ଆସିକି କବାଟ ବାଡ଼େଇଲି, ଫାର୍ଷ୍ଟରେ ଶାଶୁ ଆସିଲେ, 5 ମିନିଟ୍ ରହିକି ପଳେଇଲେ, ମୁଁ କହିଲି କବାଟ ଖୋଲନ୍ତୁ କହିଲେ, ମୁଁ କିଛି କହିଲେନି। ତା'ପରେ ଯେତେବେଳେ ମିଡ଼ିଆ ଭାଇମାନେ ଆସିଲେ ସମସ୍ତେ, ସେତେବେଳେ ମିଡ଼ିଆ ଭାଇମାନେ ନଥିଲେ, ଯେତେବେଳେ ମିଡ଼ିଆ ଭାଇମାନେ ଆସିଲେ ଏଇଟା ରେକର୍ଡ଼ କରିବା ପାଇଁ, ସେତେବେଳେ ଜେଜେମା ଆସିଲେ, କହିଲେ ତୁ କିଏ, ମୁଁ ତ ତତେ ଚିହ୍ନି, ମୁଁ ଫଟୋ ଯେତେବେଳେ ଦେଖିଲି ମୋତେ ଚିହ୍ନି ମା, ମୁଁ ଡିମ୍ପଲ, କହିଲେ କେଉଁ ଡିମ୍ପଲ ବା, ମୁଁ ତ ତତେ ଚିହ୍ନି, ତୁ କୁଆଡ଼େ ଆସୁଛୁ ଯା ଏଇଠୁ, ଏମିତି କହି ଘୋଡ଼ି ଦେଇଥିଲେ ମୋତେ। ତା'ପରଠୁ ଏ ଯାଏଁ ଘରୁ କେହି ବି ବାହାରି ନାହାନ୍ତି,